ଆଜିକାଲି ଜୀବନରେ ଶାନ୍ତି କିଏ ନ ଚାହେଁ? ହେଲେ ଜୀବନରେ ଶାନ୍ତି କେମିତି ରହିବା? ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ କାଜଲ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆପଣ କେବେ ଭାବିଛନ୍ତି କି, ଆଜିକାଲି ଲୋକଙ୍କ ପାଖରେ ସବୁକିଛି ଥାଇ ମଧ୍ୟ ଜୀବନରେ ଶାନ୍ତି କାହିଁକି ନାହିଁ? କାରଣ ଆମେ ସବୁବେଳେ ଯାହା ନାହିଁ ତାହା ଉପରେ ଧ୍ୟାନ ଦେଇଥାଉ, ଯାହା ଅଛି ତାହାର ମୂଲ୍ୟ ବୁଝୁନାହୁଁ। ଆମେ ଅନ୍ୟମାନଙ୍କ ସଫଳତାକୁ ଦେଖି ନିଜ ଜୀବନ ସହ ତୁଳନା କରୁ। ତାପରେ ଭାବୁ, ମୋ ପାଖରେ ଏହା ନାହିଁ, ମୁଁ ସେମିତି ନୁହେଁ। ଏହି ଚିନ୍ତା ଧୀରେ ଧୀରେ ଆମ ମନର ଶାନ୍ତିକୁ ଛଡ଼େଇ ନେଇଥାଏ। ସତ କଥା ହେଲା, ପ୍ରତ୍ୟେକ ମଣିଷର ଯାତ୍ରା ଅଲଗା। ତେଣୁ ନିଜକୁ ଅନ୍ୟ କାହା ସହିତ ତୁଳନା କରନ୍ତୁ ନାହିଁ। ନିଜର ଛୋଟ ଛୋଟ ସଫଳତାକୁ ମଧ୍ୟ ଖୁସିରେ ଗ୍ରହଣ କରନ୍ତୁ। ଜୀବନରେ ସବୁକିଛି ଆମ ଇଚ୍ଛା ଅନୁଯାୟୀ ହେବ ନାହିଁ। ମନେ ରଖନ୍ତୁ, ଶାନ୍ତି କୌଣସି ଜାଗାରେ ମିଳେ ନାହିଁ। ଏହା ଆମର ଚିନ୍ତା, ଆମର ବ୍ୟବହାର ଏବଂ ଆମର ଦୃଷ୍ଟିଭଙ୍ଗୀରୁ ଜନ୍ମ ନିଏ। ତେଣୁ ନିଜକୁ ଭଲ ପାଆନ୍ତୁ, ଭଲ କାମ କରନ୍ତୁ ଏବଂ ପ୍ରତିଦିନ ହସିବାକୁ ଭୁଲନ୍ତୁ ନାହିଁ। କାରଣ ସୁଖୀ ଜୀବନର ସବୁଠାରୁ ବଡ଼ ରହସ୍ୟ ହେଉଛି ଏକ ଶାନ୍ତ ମନ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।